ଆଉ ସମସ୍ତଙ୍କ ଆରାଧ୍ୟ ମା ବିରଜାଙ୍କ ନିକଟରେ ମୁଁ ପହଞ୍ଚିଛି ଏବଂ ନିଜକୁ ସମର୍ପଣ କରିଛି। କାରଣ ଏଇ ଯେଉଁ ଲଢ଼େଇ ମୁଁ ଲଢ଼ିବାକୁ ଯାଉଛି, ଏ ଲଢ଼େଇ ମୋର ନୁହେଁ, ଏ ଲଢ଼େଇ ପୁରୀବାସୀଙ୍କର ସ୍ୱାଭିମାନର ଲଢ଼େଇ, ଏବଂ ଏ ଲଢ଼େଇରେ ମାଆଙ୍କର ଆଶୀର୍ବାଦ ଲୋଡ଼ିଛି। ମୁଁ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ମାଆଙ୍କର ଆଶୀର୍ବାଦରେ, ପୁରୀବାସୀଙ୍କର ଆଶୀର୍ବାଦରେ, ସ୍ନେହ ଶ୍ରଦ୍ଧାରେ ବିପୁଳ ସଂଖ୍ୟା ଭୋଟରେ ଆଗାମୀ ଇଲେକ୍ସନରେ ଆମେ ଜିତିବୁ, ଏବଂ ଯାହା ଅଧୁରା ସ୍ୱପ୍ନ ରହିଛି କୋରେଇର ଉନ୍ନତି ପାଇଁ, ସେ ଉନ୍ନତିକୁ ଆମେ ସମସ୍ତେ ମିଳିମିଶି କରିବୁ। ଅନେକ ମୁଦ୍ଦା ରହିଛି କୋରେଇ ବିଗତ ଦିନରେ ଅନେକ ଥର ଅବହେଳିତ ହୋଇଛି, ଅନେକ ଥର ଛଳନାର ଶିକାର ହୋଇଛି, ଅନେକ ସମୟରେ ନେତାମାନଙ୍କୁ ଲଦି ଦିଆଯାଉଛି କୋରେଇ ଉପରେ। କୋରେଇ ଜନସାଧାରଣଙ୍କର ଇଚ୍ଛା କ'ଣ ତାହା ଜାଣିବା ପାଇଁ ନେତୃମଣ୍ଡଳୀ ଇଚ୍ଛୁକ ନୁହନ୍ତି। ସ୍ଥାନୀୟ ଯୁବକମାନଙ୍କର ନିଯୁକ୍ତିର ସମସ୍ୟା ରହିଛି। ଆମେ ଧୂଆଁଧୂଳି ଖାଉଛୁ, ଆମେ ଇଣ୍ଡଷ୍ଟ୍ରିର ଯେତେ ସବୁ ନକାରାତ୍ମକ ପ୍ରଭାବ ଖାଉଛୁ, କିନ୍ତୁ ଯେତେବେଳେ ଲାଭ କଥା ପଡ଼ୁଛି ସେତେବେଳେ କୋରେଇବାସୀ ଉପକୃତ ହେଉଛନ୍ତି। କୋରେଇର ଚାଷୀ ଉପକୃତ, କୋରେଇର ଜନସାଧାରଣ ଉପକୃତ, କୋରେଇର ଯୁବକମାନେ ଉପକୃତ। ତେଣୁ ଏ ସବୁ ଅନେକ ସମସ୍ୟା ରହିଛି, ସେ ସମସ୍ୟାର ନିରାକରଣ ପାଇଁ ଆଗାମୀ ଦିନରେ ଯେଉଁ ନୂଆ ସକାଳ ଆସୁଛି, ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁ ଲହର ଚାଲିଛି ଭାରତୀୟ ଜନତା ପାର୍ଟିର, ସେ ଲହରରେ କୋରେଇବାସୀ ମଧ୍ୟ ଆସିବେ ଏବଂ କୋରେଇବାସୀ କୋରେଇରେ ପଦ୍ମ ଫୁଟେଇବେ। ବିକାଶର ନୂଆ ସକାଳ, ନୂଆ ସୂର୍ଯ୍ୟ କୋରେଇରେ ଉଦୟ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ଦ୍ୱାରା କାମ ରହିଛି, ଏବଂ ଏ ନିର୍ବାଚନ କୋରେଇବାସୀ ଲଢ଼ିବେ। ମୁଁ କହି ରଖୁଛି, ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥାଇପାରେ, କିନ୍ତୁ ଦଳ ମତ ନିର୍ବିଶେଷରେ କୋରେଇବାସୀ ନିର୍ବାଚନ ଲଢ଼ିବେ, କୋରେଇବାସୀ ମୋ ପାଇଁ ନିର୍ବାଚନ ଲଢ଼ିବେ, କୋରେଇର ପ୍ରତ୍ୟେକଟି ମା, ମାଉସୀ, ଗୁରୁଜନ, ଯୁବସାଥୀମାନେ, ଛାତ୍ରମାନେ ସମସ୍ତେ ନିର୍ବାଚନ ଲଢ଼ିବେ, ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଆମେ ବିପୁଳ ସଂଖ୍ୟାରେ କୋରେଇରେ ଜୟଯୁକ୍ତ ହୋଇ ଆସିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।